ଠିକ ଶୁଣିଛନ୍ତି, ଯାହା ଥମ୍ବନେଲରେ ଲେଖା ହେଇଛି ଶିକ୍ଷକମାନେ ବନିବେ ଡାକ୍ତର, ଯାହାକି ଆମର ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଆଦେଶ ଦେଇଛନ୍ତି ବା ଆଡ଼ଭାଇଜର ଜାରି କରିଛନ୍ତି। କାହିଁକି ନା ଆଗକୁ ପରୀକ୍ଷା ଆସୁଛି, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ପରୀକ୍ଷା ଇମ୍ପୋର୍ଟାଣ୍ଟ। ଦଶମ ଶ୍ରେଣୀ ପରୀକ୍ଷା ତ ନିଶ୍ଚିତ ଭାବରେ ରହିଛି ଫେବୃଆରୀ 19ରେ, ତାହା ସହିତ ବି ଅଲଗା ପିଲାଙ୍କର ବି ଏକ୍ଜାମ୍ ରହିଛି, ଫାଇନାଲ ଏକ୍ଜାମ୍ ଯେଉଁଟା ରହିଛି। ତ ତା ପୂର୍ବରୁ ପିଲାଙ୍କରକୁ କୌଣସି ଅସୁବିଧା ନ ହେଉ କି ଥଣ୍ଡା ଜ୍ୱରର ଲକ୍ଷଣ ଆସିଲେ ସାର୍ମାନେ ହିଁ ସ୍କୁଲରେ ଚିକିତ୍ସା କରିବେ ବୋଲି ଆଡ଼ଭାଇଜର ଜାରି କରିଛନ୍ତି। ଆକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ସବୁ ସ୍କୁଲକୁ ସିଏ ଆଡ଼ଭାଇଜର ଜାରି କରିଛନ୍ତି। ତ ଏବେ କ୍ୱେଶ୍ଚନ୍ ଆସୁଥିବ ଯେ ନିଶ୍ଚିତ ଭାବରେ ସାର୍ମାନେ କେମିତିଆ ଡାକ୍ତର ହେବେ, ନିଶ୍ଚିତ ଭାବରେ ଆପଣମାନଙ୍କୁ କ୍ୱେଶ୍ଚନ୍ ଆସୁଥିବ। ତ ଆର ବି ଆନ୍ସର୍ ମୁଁ ଆପଣମାନଙ୍କୁ କହୁଛି, କାହିଁକି ନା ବର୍ତ୍ତମାନ କରୋନା ଭାଇରସ ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ ସାରା ବିଶ୍ୱକୁ ଦୁହଲେଇ ଦେଲାଣି। ଏଥିରେ 424 ଜଣ ପାଖାପାଖି ଆଜି ପର୍ଯ୍ୟନ୍ତ ମୃତ୍ୟୁବରଣ କରିସାରିଲେଣି। ତ ଓଡ଼ିଶାରେ ମଧ୍ୟ ଆମର କଳାହାଣ୍ଡି ଜିଲ୍ଲାରେ ଜଣେ ଡାକ୍ତରୀ ଛାତ୍ରକୁ କରୋନା ଭାଇରସ ଥିବାର ସନ୍ଦେହ କରାଯାଇଥିଲା, କିନ୍ତୁ ପଛରେ ତାହା ପ୍ରମାଣିତ ହୋଇଥିଲା ଯେ ବ୍ଲଡ଼ ଟେଷ୍ଟ ପରେ ତାଙ୍କୁ କରୋନା ଭାଇରସ ନଥିଲା। ଓଡ଼ିଶାକୁ ବର୍ତ୍ତମାନ ସୁଦ୍ଧା କରୋନା ଭାଇରସର ଭୟ ନାହିଁ, କିନ୍ତୁ ତା ମାନେ ନୁହେଁ ଯେ କେବେ ବି ନ ହେବ, ସେମିତି କିଛି ବି ଗ୍ୟାରେଣ୍ଟି ନାହିଁ। ତ ସେଥିପାଇଁ ଆମର ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସମସ୍ତଙ୍କୁ ଆଡ଼ଭାଇଜର କରିଛନ୍ତି ଯେ ଏଥିପାଇଁ ସ୍କୁଲରେ ପିଲାଙ୍କୁ କେବେ ବି ଥଣ୍ଡା ଜ୍ୱର ଯେମିତି ନ ହେଉ, ଯଦି ବି ହେବ ତ ସ୍କୁଲର ଶିକ୍ଷକମାନେ ପ୍ରାଥମିକ ଚିକିତ୍ସା କରିବେ, ସେଥିପାଇଁ ତାଙ୍କୁ ସବୁ ପ୍ରକାର ସୁବିଧା ଦିଆଯିବ ବୋଲି ସମୀର ଦାସ କହିଛନ୍ତି। କାରଣ ଗୋଟେ ପିଲା ସ୍କୁଲରେ ବହୁତ ଟାଇମ୍ 6-7 ଘଣ୍ଟା ସ୍କୁଲରେ ହିଁ ବିତାଇ ଥାଏ, ତା ସହିତ ବାହାର ବାତାବରଣ ସହିତ ସେ ବୁଲାବୁଲି ହିଁ କରିଥାଏ, ତେଣୁ ନିଶ୍ଚିତ ଭାବରେ ସେଠି ଥଣ୍ଡା ଜ୍ୱର ହେବାର ଭୟ ନିଶ୍ଚିତ ଭାବରେ ଥାଏ। ତେଣୁ ଯଦି ବି କୌଣସି ଲକ୍ଷଣ ଦେଖାଗଲା, ନିଶ୍ଚିତ ଭାବରେ ସାର୍ମାନେ ହିଁ ଏହାର ଉପାୟ ବାହାର କରିବେ, ତାଙ୍କୁ ପ୍ରାଥମିକ ଚିକିତ୍ସା ହିଁ ଦେବେ। ତ ସେଥିପାଇଁ କେମିତି ପ୍ରାଥମିକ ଚିକିତ୍ସା ଦିଆଯିବ ତାଙ୍କୁ ନିଶ୍ଚିତ ଭାବରେ ଆଡ଼ଭାଇଜର ଜାରି କରାଯାଇଛି, ତ ସେଥିପାଇଁ ସେମାନେ ନିଶ୍ଚିତ ଭାବରେ ପାଳନ କରିବାକୁ ବାଧ୍ୟ। ତ ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତା ସହିତ ଏମିତି ନୂଆ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରନ୍ତୁ। ରହୁଛି, ନମସ୍କାର।